नमस्कार ओडिसा रा कोण अनकोण रो टिकनिक खबर को ने दीपोर जिला खबर को स्वागत करछि मु अंकिता। पारादीपरे कोस्टगार्ड का गोली रे मत्स्यजीवी का मृत्यु को ने घन इछि विवाद। कोस्टगार्ड गोली रे मत्स्यजीवी का मृत्यु को ने घन उछि विवाद। ओडिसा सामुद्रिक माछ उत्पादक संघ पारादीप ओ बालेश्वर पक्षरु कोस्टगार्ड ऑफिस सम्मुख रे आंदोलन करा जिबा सहित धारणा दिया जायतिला। मृतक बोट चालक मायाधर मल्लिक का परिवार को क्षतिपूरण देबा पे संघ पक्षरु दाबी करा जायतिला। गतकाले राति रे माछ धरिया पे समुद्र को जायतिबा मा कानन नामक एक बोट को कोस्टगार्ड पक्षरु 5 राउंड गोली चालन करा जायतिला। फल रे बोट रो चालक मायाधर को देह रे 2टी गोली बाजिथिला एवं तांकर मृत्यु हो जायथिला। गभीर समुद्र रे कोस्ट गार्ड रो कर्मचारी माने विभिन्न समय रे मत्स्यजीवी मानको निर्यातना देबा सहित सेमानक ठारु जबरदस्ती माछ नै जाउथबा सेमाने अभिजोग करथिले। अन्य पक्षरे बोट रे थिबा अन्य 9 जन मत्स्यजीवी को कोर्ट चालान करा जायछि। घटना स्थल रे कोस्ट गार्ड डीआईजी पहुंची आंदोलनकारीक प्रतिनिधिक सह आलोचना करिया परे सेमाने दाबी मानि नैछन्ति। मृतकक परिवार को सहायता देबा सह दोषी विरोध रे कार्यानुष्ठान एवं तांक बडपु को 18 वर्ष हेबा परे कोस्ट गार्ड रे चाकरी देबा पई डीआईजी राजेश मकुआना प्रतिश्रुति देछन्ती। फळरे आंदोलन प्रत्याहार होइतिला। आमर गतकाली विलंब रात्रि रे कानन बोट रो ड्राइवर मायाधर मल्लिक को कोस्टगार्ड रो किछि तांगो शिप गार्ड माने गुली करी के हत्या करथिले। ए बाबद रे आमे एठी आज आंदोलन करथिलु एवं कोस्टगार्ड रो डीआईजी राजेश कुमार साहेब बहुत दुख प्रकाश कले एवं से कहिले एटे गोटे जुडिशियाल इंक्वायरी हबो जे एथिरे दोषी थिबो मु ता अगेंस्ट से ता अगेंस्ट स्टेप नेबे एवं जे ए जो हत्याकांड रे जे संप्रुक्त थिबो तांगर स्टाफ ताकु निश्चित भाव रे सस्पेंड करिवे एवं एडिशनल एसपी महोदय जगतसिंहपुर जिल्ला रे थिले मिश्र सर से कहले पुलिस तार कार्रवाई करिवो जदि जोस परिलक्षित हुए ताकु मध्ये अरेस्ट करिके फॉरवर्ड करिवो। हमर विभिन्न एसोसिएशन अछि जो हमर कोस्ट लाइन रे जेमति कि हमर बालेश्वर एसोसिएशन अछि धामरा एसोसिएशन अछि बलरामगढ़ी एसोसिएशन अछि सब एसोसिएशन रिप्रेजेंटेटिव जो बाली जो मालिक रो बोट रे ये घटना घटी से बोट मालिक प्लस हम मत्स्यजीवी भाई मैंने समस्त आम आसलु आज ये कोस्टगार्ड अफिस् सामने धारणा देलु तो आमको गोटे डिस्कसन रे डीआईजी डाकिले भितर को अफिस मीट थी जो थे कि एसपी एडिशनल एसपी भी थे प्लस आ दुई दिन भितर आमको गवर्नमेंट अफ इंडिया प्लस कोस्टगार्ड रण कंपेसेसन अमाउंट अच्छी से आमको डाकिक मीट करेंगे। पारादीप सुमन स्वाई रिपोर्ट ओडिशा मोबाइल टीवी। कलाहांडी भीमकेला उच्च विद्यालय वार्षिक उत्सव अनुष्ठित। कलाहांडी जिला नल्लास्थित ग्राम पंचायत उच्च विद्यापीठ भीमकेलार 30तम वार्षिक उत्सव और नूतन श्रेणी गृह कलाहांडी सांसद अर्कोकेशरी देव और नल्ला विधायक धनेश्वर माझी कर कमल उद्घाटित हो प्रथम मान्यवर सांसद और विधायक को स्वागत संवर्धना अनुष्ठान पक्षर दिया हाईस्कल पड़िया नवनिर्मित श्रेणी गृह को पाछटी दिया एक वृक्षरोपण कार्यक्रम अतिथि द्वारा कर सभा कार्य होता सभार विद्यालय सभापति भुवनेश्वर करुआ विद्यालय सुविधा असुविधा संपर्क में अवगत कराइले। एथपाय एक सात दफा दाबीपत्र विद्यालय पक्षर कलाहांडी सांसद और नल्ला विधायक को प्रदान कर प्रधान शिक्षक मधुसूदन दास स्वागत अभिभाषण प्रदान करते पुराणा विद्यालय गृह में 30 वर्ष धरी शिक्षादान चलिया नूतन श्रेणीगृह कोठरी से शिक्षादान आरंभ हो जाथवर छात्र छात्री शिक्षक अभिभावक महल में आनंद देखाई। यह विद्यालय शिक्षा व्यवस्था एक अंचल एक माइल खुंट स्थापन कर पुरतन छात्र भवानी साहू सभार प्रकाश करते सांसद और विधायक विद्यालय उत्तरोत्तर उन्नति सहयोग रही सूचना देते सभा कार्य परिचालना वरिष्ठ शिक्षक विनय किशोर दास और पुरतन छात्र हेमंत साहू तुलाई विद्यालय क्रीडार सफल लाभ कर छात्र छात्री को अतिथि द्वारा पुरस्कृत कर नल्लार सुरेश चंद्र साहू रिपोर्ट ओडिशा मोबाइल टीवी। बड़साई में वार्षिक क्रीडा महोत्सव अनुष्ठित। बड़साई ब्लक अधीन केन्दू डीहास्थित काशीनाथ विद्यापीठर वार्षिक क्रीडा महोत्सव उद्यापित हो क्रीडा महोत्सव क्रीडा शिक्षक मनोरंजन महापात्र प्रत्यक्ष तत्वावधान में दुई दिन धरी अनुष्ठित होता उद्यापन उत्सव में विद्यापीठर प्रधान शिक्षक जगदीश कुमार साहू सभापतित्व तो करता बेले मुख्य अतिथि भाव बड़साई ब्लक सरकारी गोष्ठी शिक्षा अधिकारी पद्मलोचन दास योगदान कर पिला भितर अंतर्निहित प्रतिभा विकास यही क्रीडा माध्यम होगा सहित श्रृंखलित करव्यक्त करते मुख्य वक्ता भाव अवसरप्राप्त शिक्षक तथा पालाकर नरेन्द्र मोहन मोदी योगदान करते विशिष्ट ख्याति संपन्न लेखक उत्कलमणि पंडित लक्ष्मीधर राउत एवं अवसरप्राप्त शिक्षक प्रफुल्ल चंद्र पात्र सम्मानित अतिथि भाव योगदान कर केन्दुटिया माटी बंधिया नुहे से सृष्टि कर बहु प्रतिभाधर को जहां उत्कलमाटी को रुद्धिबंध कर मतव्यक्त करते अन्यतम अतिथि भाव सुशांत कुमार बेहरा श्रीकांत पात्र अक्षय कुमार बारिक श्रीकांत दास प्रताप चंद्र बेहरा योगदान करते अवसर में विद्यालय प्रतिष्ठाता उत्कल रत्न पंडित लक्ष्मीधर राउत और प्रफुल्ल चंद्र पात्र को मानपत्र और उपढ़ोकन दे सम्मानित कर। मयूरभंजरु
ଡମ୍ବରୁଧରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବଡ଼ସାହିର ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ପାଳିତ ହୋଇଯାଇଛି ବିବେକାନନ୍ଦଙ୍କ ଜୟନ୍ତୀ। ବାଣୀପୀଠ ଦ୍ୱାରା ପରିଚାଳିତ ସ୍ଥାନୀୟ ବିବେକାନନ୍ଦ ବିହାର ସ୍ଥିତ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଆବାସକଠାରେ ଗତକାଲି ସ୍ୱାମୀ ବିବେକାନନ୍ଦଙ୍କ 156ତମ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ପୂର୍ବାହ୍ନରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ବେଦମନ୍ତ୍ର ସ୍ୱାମୀ ବିବେକାନନ୍ଦଙ୍କ ବନ୍ଦନା ଗାନ ହେବା ସହିତ ପାରମ୍ପରିକ ଢଙ୍ଗରେ ସ୍ଥାୟୀ ବାଣୀ ମନ୍ଦିରରେ ସ୍ୱାମୀଜୀଙ୍କ ପୂଜାର୍ଚ୍ଚନା କରାଯାଇଥିଲା ଓ ସ୍ୱାମୀଜୀଙ୍କ ଫଟୋଚିତ୍ରରେ ସାମୂହିକ ପୂଜାପାଠ କରାଯାଇଥିଲା। ପରେ ପରେ ଏକ ସଚେତନ ଶୋଭାଯାତ୍ରା ଛାତ୍ରଛାତ୍ରୀଙ୍କ ଦ୍ୱାରା ସହର ପରିକ୍ରମା କରାଯାଇଥିଲା। କାର୍ଯ୍ୟକ୍ରମରେ ସମ୍ପାଦକ ଡକ୍ଟର କୁମାର ବାବୁଲି ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବରେ ଗୁରୁଜୀ ଦେବେନ୍ଦ୍ର ମହାପାତ୍ର ଯୋଗଦାନ କରି ଆଧ୍ୟାତ୍ମିକ ଚିନ୍ତାଧାରା ରାଷ୍ଟ୍ର ଭକ୍ତ ନିର୍ମାଣ କରିଥାଏ, କାରଣ ପିଲାବେଳୁ ସେମାନଙ୍କୁ ଏକ ଶୃଙ୍ଖଳିତ ପରିମାର୍ଜିତ ରାସ୍ତାରେ ଆଗେଇବାକୁ ଶିକ୍ଷାକେନ୍ଦ୍ର ସେମାନଙ୍କୁ ଶିକ୍ଷା ପ୍ରଦାନ କରିଥାଏ ବୋଲି ମତବ୍ୟକ୍ତ କରିଥିଲେ। ଅନ୍ୟତମ ଅତିଥି ଭାବେ ଯୋଗେଶ୍ୱର ସାହୁ, ଜଗତ ରଞ୍ଜନ ପଟ୍ଟନାୟକ, ହରିଶ୍ଚନ୍ଦ୍ର ହେମ୍ବ୍ରମ, ଶିବମ ପ୍ରକାଶ ଜେନା, ସଞ୍ଜୟ କୁମାର ପାତ୍ର ଓ ମୋନାଲିସା ଦାସ ଯୋଗଦାନ କରି ସ୍ୱାମୀ ବିବେକାନନ୍ଦଙ୍କ ଜୀବନ ଗାଥା ଓ ପିଲାମାନଙ୍କ ପାଇଁ ସ୍ୱାମୀଜୀ ଛାଡି ଯାଇଥିବା ବିଭିନ୍ନ ଉଦାହରଣକୁ ରୋନ୍ଥନ କରିଥିଲେ। ଅପରାହ୍ନରେ ପ୍ରଧାନ ଆଚାର୍ଯ୍ୟ ସୂର୍ଯ୍ୟକାନ୍ତି ପୋହାଣଙ୍କ ଅଧ୍ୟକ୍ଷତାରେ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ମୟୂରଭଞ୍ଜରୁ ଡମ୍ବରୁଧରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ଜିଲ୍ଲା ଖବର ସମୟକୁ ବ୍ରେକର। ଓଡ଼ିଶାର ଜନଜୀବନ ଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗ ଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ଶିଶା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜ ଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ କେବଳ ତୃତୀୟ ନୟନରେ ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର କେବଳ ଓଡ଼ିଶା ମୋବାଇଲ ଟିଭିରେ। ମୁନା ଗାର୍ମେଣ୍ଟସ, ମୁନା କମ୍ପ୍ଲେକ୍ସ, ମଛାଗଡ଼, କେନ୍ଦୁଝର, ମକର ଧମାକା, ଏଠାରେ ବିଭିନ୍ନ ଭେରାଇଟିର ମହିଳାମାନଙ୍କ ପାଇଁ ଶାଢ଼ୀ, ବ୍ଲାଉଜ, ଚୁଡ଼ଦାର ଓ ପୁରୁଷମାନଙ୍କ ପାଇଁ ଲୁଙ୍ଗି, ଗଞ୍ଜି, ପ୍ୟାଣ୍ଟ ସାର୍ଟ 10% ଡିସ୍କାଉଣ୍ଟରେ ମିଳୁଛି। ବିଭିନ୍ନ ଭେରାଇଟିର ଲେଡ଼ିଜ ଓ ଜେଣ୍ଟସ ସାର୍ଟ, ପ୍ୟାଣ୍ଟ, ଶାଢ଼ୀ ଏଠାରୁ କିଣିପାରିବେ। ଯୋଗାଯୋଗ କରନ୍ତୁ, ଯୋଗାଯୋଗ କରିବାର ଠିକଣା ହେଲା 9983850343979787823769। ହୋଟେଲ ଶୁଭମ, ମେନ୍ ରୋଡ, ଛରିଗାଁ। ନୂତନ ବର୍ଷ ଉପଲକ୍ଷେ ଶୁଭକାମନା ଜଣାଇବା ସହ ନେଇ ଆସିଛି ଅନେକ ରକମର ଖାଦ୍ୟର ସମ୍ଭାର। ଭେଜ୍ ଓ ନନ୍ଭେଜ୍ ଖାଦ୍ୟ ପାଇଁ ପଦାର୍ପଣ କରନ୍ତୁ ହୋଟେଲ ଶୁଭମ, ମେନ୍ ରୋଡ, ଛରିଗାଁ। ଯୋଗାଯୋଗ କରନ୍ତୁ 7894171047। ଏବେ ପେଟ୍ରୋଲ ରେଟ୍ ଯେମିତି ବଢୁଛି, ମୁଣ୍ଡ ପୁରା ଟେନସନ୍ ହେଇଯାଉଛି। ଏବେ ଏଇ ଟେନସନକୁ ଦୂରେଇ ଦେବ ମିସେସ୍ ସିଦ୍ଧାର୍ଥ ମୋଟର୍ସ। ଏଠାରେ ମିଳୁଛି ଟର୍ନୱେଲ୍ ଇ ଭେହିକଲ, ଯେଉଁଥିରେ ଅଛି ଟ୍ୟୁବଲେସ୍ ଟାୟାର, ଡିସ୍ ବ୍ରେକ୍ ଏବଂ ଟେଲିସ୍କୋପିକ ସସ୍ପେନ୍ସନ୍। ଆଜି ଆସନ୍ତୁ ମିସେସ୍ ସିଦ୍ଧାର୍ଥ ମୋଟର୍ସ, ଭାଗିରଥି ନଗର, ନିୟର ଇକୋ ବ୍ୟାଙ୍କ, ମେନ୍ ରୋଡ, ମାଲକାନଗିରି। ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ବିବେକାନନ୍ଦ ବିହାର ବଡ଼ସାହି ମୟୂରଭଞ୍ଜ। ଏଠାରେ ଶିଶୁକଳିକା KG1 ଠାରୁ 10ମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା ଓ ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା। ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ ପ୍ରଧାନ ଆଚାର୍ଯ୍ୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ବଡ଼ସାହି ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883। ବ୍ରେକ ପରେ ସ୍ୱାଗତ। ବେଗୁନିଆପଡ଼ାର ବିଭିନ୍ନ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ। ବେଗୁନିଆପଡ଼ା ବ୍ଲକ ବି ନୂଆଗାଁ ସ୍ଥିତ ସ୍ୱାମୀ ବିବେକାନନ୍ଦ ବିଦ୍ୟା ମନ୍ଦିରର 16ତମ ସୌ ନକ୍ଷତ୍ର ଦିବସ ପାଳିତ ହୋଇଯାଇଛି। ଏଥିରେ ଜୟଦେବ ଜେନା ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଏବିଇଓ ବିଜୟ କୁମାର ରାଉତ, ମୁଖ୍ୟ ବକ୍ତା ଅଧ୍ୟାପକ ପ୍ରକାଶ ଚନ୍ଦ୍ର ପାଣିଗ୍ରାହୀ, ସମ୍ମାନିତ ଅତିଥି ଭାବେ ଅନ୍ତର୍ଯ୍ୟମୀ ବିଶ୍ୱାଳ, ଗୌରକିଶୋର ମହାରଣା, ପ୍ରଧାନ ଆଚାର୍ଯ୍ୟ କବିରାଜ ଜେନା, ସରପଞ୍ଚ କସ୍ତୁରୀ ପରିଡ଼ା, ସୁମଣ୍ଡଳ ସରପଞ୍ଚ ପ୍ରତିନିଧି ସନ୍ତୋଷ କୁମାର ସାହୁ ଯୋଗ ଦେଇଥିବା ବେଳେ ପ୍ରକାଶ କୁମାର ଜେନା ପରିଚାଳନା କରିଥିଲେ। ସେହିଭଳି ବେଗୁନିଆପଡ଼ା ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରର 18ତମ ବାର୍ଷିକ ଉତ୍ସବରେ ସଭାପତି ନାରାୟଣ କହଁର, ମୁଖ୍ୟ ଅତିଥି ବ୍ଲକ ଅଧ୍ୟକ୍ଷା କେ ରାଜଲକ୍ଷ୍ମୀ ଦ୍ୱାରା, ମୁଖ୍ୟ ବକ୍ତା CRCC ପ୍ରଭାତ କୁମାର ବିଶ୍ୱାଳ, ସ୍ୱତନ୍ତ୍ର ଅତିଥି ଭାବେ ପଙ୍କଜ କୁମାର ବେହେରା, ପ୍ରକାଶ ଚନ୍ଦ୍ର ଜେନା, ଜନାର୍ଦ୍ଦନ ଦାସ, ପ୍ରଧାନ ଆଚାର୍ଯ୍ୟ ସନ୍ତୋଷ କୁମାର ପାଢ଼ୀ ଯୋଗଦେଇ ଶିକ୍ଷାର ମହତ୍ତ୍ୱ ଓ ଚରିତ୍ର ଗଠନ ଉପରେ ଆଲୋକପାତ କରିଥିଲେ। ବେଗୁନିଆପଡ଼ାରୁ ବିଜୟ କୁମାର ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଅନୁଗୁଳର ଭୋଗ ବେରିଣୀରେ କରାଯାଇଛି ଜଳ ପ୍ରକଳ୍ପର ଶିଳାନ୍ୟାସ। ଅନୁଗୁଳ ଜିଲ୍ଲା ବଅଁରପଡ଼ା ବ୍ଲକ ଭୋଗ ବେରିଣୀ ଗ୍ରାମ ପଞ୍ଚାୟତରେ ଗ୍ରାମ୍ୟ
ଜଳ ଯୋଗାଣ ପ୍ରକଳ୍ପର ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଶିଳାନ୍ୟାସ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅନୁଗୁଳର ମାନ୍ୟବର ବିଧାୟକ ରଜନୀକାନ୍ତ ସିଂ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ଯୋଜନା ବୋର୍ଡ ଉପାଧ୍ୟକ୍ଷା ତଥା 27 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ମଞ୍ଜୁଲତା ସାହୁ, ପଞ୍ଚାୟତ ସମିତି ଅଧ୍ୟକ୍ଷା ଅଞ୍ଜଳି ଭୋଇ, ଭୋଗବରିଣୀ ଗ୍ରାମ ପଞ୍ଚାୟତର ସରପଞ୍ଚ ସନ୍ଧ୍ୟାରାଣୀ ଭୋଇ, ସମିତି ସଭ୍ୟା ଅବନ୍ତୀ ଭୋଇ, ସମାଜସେବୀ ନିର୍ମଳ ସାହୁ ସମେତ ଅତିରିକ୍ତ ନିର୍ବାହୀ ଯନ୍ତ୍ରୀ ଫକୀରମୋହନ ସାହୁ, ସରକାରୀ ଯନ୍ତ୍ରୀ ସନାତନ ପଟ୍ଟନାୟକ ଯୋଗଦେଇ ଶିଳାନ୍ୟାସ କାର୍ଯ୍ୟ ଆରମ୍ଭ କରିଥିଲେ। ଗ୍ରାମବାସୀମାନଙ୍କ ତରଫରୁ ଅତିଥିମାନଙ୍କୁ ଫୁଲ ତୋଡ଼ା ଦେଇ ସ୍ୱାଗତ କରାଯାଇଥିଲା। ଏହି ଶିଳାନ୍ୟାସରେ ବିଜୁ ଜନତା ଦଳର ବରିଷ୍ଠ ନେତା ବିଜୟ ନାଥ, କମଳଲୋଚନ ସାମଲ, ପ୍ରବୀଣ ସାମଲ, ତୀର୍ଥ ସାହୁ, ଚିତ୍ତରଞ୍ଜନ ଭୁତିଆ, ପବନା ନାୟକ ଯୋଗ ଦେଇଥିଲେ। ଭୋଗବରିଣୀ ପଞ୍ଚାୟତର କେନ୍ଦୁପଲ୍ଲୀ ପାଣିଓଳା ଖାମଣା କୁଶପଙ୍ଗିରେ ଜଳ ଯୋଗାଣ ପ୍ରକଳ୍ପର ମାନ୍ୟବର ବିଧାୟକ ଶିଳାନ୍ୟାସ କରିବା ସହ ଉପସ୍ଥିତ ଗ୍ରାମବାସୀଙ୍କଠାରୁ ଗ୍ରାମର ଅନ୍ୟାନ୍ୟ ସମସ୍ୟା ବିଷୟରେ ପଚାରି ବୁଝିଥିଲେ। ଏହି ପ୍ରକଳ୍ପ ଶିଳାନ୍ୟାସରେ ବିଜୁ ଜନତା ଦଳର କର୍ମୀଙ୍କ ସହ ଗ୍ରାମବାସୀମାନେ ଉପସ୍ଥିତ ଥିଲେ। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଳାହାଣ୍ଡିରେ ବ୍ଲକ ସ୍ତରୀୟ କଳାହାଣ୍ଡି ଉତ୍ସବ ଘୁମରା 2019 ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକରେ ଗତକା�ି ବ୍ଲକ ସ୍ତରୀୟ କଳାହାଣ୍ଡି ଉତ୍ସବ ଘୁମରା 2019 ପାଳିତ ହୋଇଯାଇଛି। ପୂର୍ବାହ୍ନ ସକାଳ 10 ଘଣ୍ଟିକା ସମୟରେ ଗ୍ରାମର ଠାକୁରାଣୀ ମନ୍ଦିରରୁ ଶୋଭାଯାତ୍ରା ବାହାରି ବ୍ଲକ ମଧ୍ୟରେ ପହଞ୍ଚିଥିଲା। ଏଥିରେ ବହୁ ସଂଖ୍ୟାରେ ଜନସାଧାରଣ ଯୋଗ ଦେଇଥିଲେ। କଳାମୁଣ୍ଡା ବ୍ଲକରୁ ରାମକୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଓଡ଼ିଶା ମୋବାଇଲ ଟିଭି .com। ନମସ୍କାର।